ଆପଣଙ୍କର ପାଣ୍ଡୁରାମ ଆଜି ପୁଣି ଥରେ ନେଇ ଆସିଛି ଆଉ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ। ଧରା ପଡ଼ିଲେ ଏଞ୍ଜେଲ ପ୍ରିୟା ଅରଫ ସୁକୁଟି ସାହୁ। ଦୀର୍ଘ କିଛି ଦିନ ଧରି ଫେସବୁକରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସୁଥିଲେ ଏଞ୍ଜେଲ ପ୍ରିୟା। ଖୁବ୍ ଅଳ୍ପ ଦିନରେ ସେ ଫେସବୁକରେ ସୃଷ୍ଟି କରିଥିଲେ ଆଲୋଡ଼ନ, ସାଉଁଟି ନେଇଥିଲେ ଅନେକ ଟୋକାଙ୍କ ମନ ଓ ଭଲ ପାଇବା। କିଛି ଦିନ ମଧ୍ୟରେ ଲାଇକ୍ କମେଣ୍ଟରେ ପୋତି ହୋଇଯାଇଥିଲା ତାଙ୍କ ଫେସବୁକ୍ ଫଟୋ। ତାଙ୍କର ସେ ନାଲି ନୀଳ ଲିପଷ୍ଟିକ୍ ବୋଳା ସେଲ୍ଫିରେ ଟୋକାମାନେ ଭାରସାମ୍ୟ ହରାଇ ବାଇଆ ହୋଇଥିଲେ। ଟୋକାଙ୍କୁ ରଖୁଥିଲେ ରାତି ରାତି ଅନିଦ୍ରା ଓ ଅନଲାଇନ୍, ଯାହାଦ୍ୱାରା ଟୋକାମାନଙ୍କର ପାଠପଢ଼ା କ୍ଷତିଗ୍ରସ୍ତ ହେଉଥିଲା ଓ ଲାଗୁଥିଲା ସବୁ ପେପରରେ ବ୍ୟାକ୍। ତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ ଟୋକାମାନେ। ନିଜକୁ କଣ୍ଟ୍ରୋଲ କରିନପାରି କରିଥିଲେ ତାଙ୍କୁ ପ୍ରପୋଜ। କିନ୍ତୁ ଏଞ୍ଜେଲ ପ୍ରିୟା ସମସ୍ତଙ୍କ ପ୍ରେମ ନିବେଦନକୁ ପାଦରେ ଆଡ଼େଇ ଦେଇଥିଲେ। ଏଞ୍ଜେଲ ପ୍ରିୟାଙ୍କର ଏହି ପ୍ରତାରଣା ସାଜିଥିଲା ପ୍ରେମିକମାନଙ୍କ ପାଇଁ କାଳ। ଅନେକ ଦୁବ ଘାସରେ ଫାଶୀ ଦେଇ ସୁଇସାଇଡ୍ କରିଥିଲେ ତ ଆଉ କେତେକ ଦିନ ରାତି କ୍ଷୀର ପିଇ ରାସ୍ତା କଡ଼ରେ ଗଡ଼ୁଥିଲେ। ଏତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା। ଖାଲି ଏତିକି କଥା ନୁହେଁ, ଦୀର୍ଘ ଦିନ ଧରି ଟୋକାମାନେ ପେଟରୁ କାଟି ଟଙ୍କା ସଞ୍ଚୟ କରି ତାଙ୍କ ଫୋନକୁ ରିଚାର୍ଜ କରି ଆସୁଥିଲେ। କିନ୍ତୁ ଟୋକାଙ୍କର ଏହି ସୁଇସାଇଡ୍ କ୍ରମେ ଆନ୍ଦୋଳନର ମୋଡ଼ ନେଇଥିଲା। ଘଟଣା ଏତେ ତୀବ୍ର ହୋଇଯାଇଥିଲା କି ରାତାରାତି ଘଟଣା ଯାଇ ପହଞ୍ଚିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ। ଘଟଣାର ତଦନ୍ତ ପରେ ନରେନ୍ଦ୍ର ମୋଦି ଶେଷରେ ଫେସବୁକରେ ଆଧାର କାର୍ଡ ଲିଙ୍କ କରିବା ଅନିବାର୍ଯ୍ୟ ବୋଲି ଘୋଷଣା କଲେ। ତାହାପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଲା। ଏଞ୍ଜେଲ ପ୍ରିୟା କେହି ନଥିଲେ, ଥିଲେ ଶୁଖୁଆ ସାହିର ସୁକୁଟି ସାହୁ। ତାପରେ ଘଟଣାର ନିଷ୍ପତ୍ତି ପାଇଁ କେସ୍ ଯାଇଥିଲା ସୁପ୍ରିମକୋର୍ଟ। ମାନ୍ୟବର ଅଦାଲତ ଦଫା 25.35 ଅନୁଯାୟୀ ଏଞ୍ଜେଲ ପ୍ରିୟା ଅରଫ ସୁକୁଟି ସାହୁଙ୍କୁ ସବୁଦିନ ପାଇଁ ଫେସବୁକରୁ ନିଲମ୍ବିତ କରିଥିଲେ ଏବଂ ତାଙ୍କର ଆକାଉଣ୍ଟକୁ ଜବତ କରିଥିଲେ। ଏ ଖବରରେ ଟୋକାମାନଙ୍କ ମନରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। କିନ୍ତୁ ସେମାନେ ଛାତିରେ ତୁଳା ରଖି ସହି ଯାଇଥିଲେ। ଶୁଖୁଆ ସାହିରୁ କ୍ୟାମେରାମ୍ୟାନ୍